ଆଜି ଆମେ ପରସ୍ପର ଛେଦ କରୁଥିବା ରେଖା ଏବଂ ସମାନ୍ତର ରେଖା ବିଷୟରେ ଶିଖିବା ତୁମେ ରେଖାଖଣ୍ଡ ଏବଂ ରେଖା ସମ୍ପର୍କରେ ପୂର୍ବରୁ ଜାଣିଛ ତୁମର ମନେ ଥିବ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା କ୍ଷୁଦ୍ରତମ ମାର୍ଗକୁ ଗୋଟିଏ ରେଖାଖଣ୍ଡ ଦର୍ଶାଇଥାଏ ଯେପରିକି ଯେଉଁଠାରେ ବିନ୍ଦୁ ଏ ଏବଂ ବିନ୍ଦୁ ବି ଯୋଗ କରିବାରୁ ରେଖାଖଣ୍ଡ ଏ ବି ପ୍ରାପ୍ତ ହୋଇଥାଏ এব আমি ৰেখা খণ্ডৰ দুই পাৰ্শ্বু কোনো অন্তব্যতীত বঢ়াইলে আমি এক ৰেখা বা লাইন প্ৰাপ্ত কৰা আমি যে ৰেখা এক বিন্দুৰু আৰম্ভ হৈ থাকে কি কোনো বিন্দুৰে শেষ হু ন্যাপ্ত হৈ থাকে এয়া আমি দুই মু তীৰচিহ্ন সূচিত কৰি থওঁ তুমি কি এই ৰেখা আমি কেও নাম দে পাৰিবা চিন্তা কৰ ରେଖା ଉପରେ ରହିଥିବା ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟରୁ ଆମେ ଏହାର ନାମକରଣ କରିପାରିବା ଯେପରିକି ରେଖା ଏ ବି ରେଖାକୁ ମଧ୍ୟ ଇଂରାଜୀ ଛୋଟ ଅକ୍ଷରରେ ନାମ ଦିଆଯାଇପାରିବ ଯେପରିକି ରେଖା ଏଲ୍ ମନେ ରଖନ୍ତୁ ଯେ ରେଖା ହେଉଛି ଗୋଟିଏ ତଳ ବିଶିଷ୍ଟ ବା ୱାନ୍ ଡାଇମେନ୍ସନାଲ୍ ଆକାର এব প্ৰশ্ন হ'ল যে দুই বা দুই ৰ অধিক ৰেখা গোটেই থৰৰে আমাক বুজাবু হ'ব আম সমুখেৰে বিভিন্ন পাৰ্থিতি উপজি থাকে যেমিতি আপোন ঘৰৰ স্থিতি এক মানচিত্ৰ প্ৰদৰ্শিত কৰিব তুমাক অলগা অলগা ৰাস্তা তিয়াৰ কৰিব পাৰিব যদি আপোনাৰ প্ৰান দে আপোনাৰ দেখিব যে কিছু ৰাস্তা পৰস্পৰক ছেদ কৰি যেতিয়া কেতিয়ক ৰাস্তা আগকু বঢ়ি থাকে পরস্পরকম ছেদ করে না রেখা ব্যবহার করে মার্গনিপার রেখা পরস্পরকম ছেদ করু আমি সেগু প্রেদি রেখা বা ইন্টারসেক্টিং লাইন যেত কি রেখা অসীম পর্যন্ত পর্যাপ্ত হলে নাহি। সেগুড়ি আমি সমান্তর রেখা বা প্যারা লাইন এবে আমি এই প্রতী এই যোড়া দেখিবা। ଏହି ଦୁଇଟି ରେଖା ଏଠାରେ ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି ତୁମେ କହିପାରିବ କି ଏହି ବିନ୍ଦୁ କେଉଁ ରେଖା ଉପରେ ରହିଛି ଚିନ୍ତା କରନ୍ତୁ ଏକଦମ୍ ଠିକ୍ ଏହି ବିନ୍ଦୁ ଉଭୟ ରେଖା ଉପରେ ରହିଛି ଅର୍ଥାତ୍ ଏହି ବିନ୍ଦୁ ହେଉଛି ଦୁଇଟି ରେଖାର ସାଧାରଣ ବିନ୍ଦୁ ବା କମନ୍ ପଏଣ୍ଟ এই কহি আমি যে যদি দুইটি রেখা কৌশি বিন্ুে মিলিত হুয়া কিংবা দুইটি রেখারে সাধারণ বিন্দু রয়েছে তেমনি তাহা প্রতী যে প্রত্যেদি রেখা পরস্পরকা ছেদবি পয় অফ ইন্টরসেকশন কুহায় কিংবা আমিপার যে প্রতীগুড় সাধারণ বিন্দুক প্রতবি কুহায় ଯଦି ଦୁଇଟି ରେଖା କୌଣସି ବିନ୍ଦୁରେ ମିଳିତ ହୁଅନ୍ତି ନାହିଁ ଅର୍ଥାତ୍ ରେଖା ଦୁଇଟିରେ କୌଣସି ସାଧାରଣ ବିନ୍ଦୁ ନଥାଏ ତେବେ ତାହାକୁ ସମାନ୍ତର ରେଖା କୁହାଯାଏ ଯେପରିକି ଏଠାରେ ରେଖାଗୁଡ଼ିକ ଏ ବି ଏବଂ ସି ଡି ସମାନ୍ତର ରହିଛି ଯାହାକୁ କି ଆମେ ଏହିପରି ଭାବେ ଦର୍ଶାଇଥାଉ ସମାନ୍ତର ରେଖା ବିଷୟରେ ଆଉ ଏକ ବୈଶିଷ୍ଟ୍ୟ ରହିଛି ଯାହାକୁ କି ଆମେ ରିବନ ବ୍ୟବହାର କରି ବୁଝିବା କ'ଣ ଆମେ ରିବନର ଦୁଇ ପ୍ରାନ୍ତକୁ ସମାନ୍ତର ରେଖା ବୋଲି କହିବା ଚିନ୍ତା କରନ୍ତୁ ଏକଦମ୍ ଠିକ୍ रन्र प्रस्त समान हुन र दुई प्रान्त केवी परस्परको छेद तेनु आमे यु समांतर रेखा बोली बोलीपारमे जे दुई प्रान्तर दूरता सबुबे समान रहिथाए ठिक सहीपरि भावना रेखा मध्य दूरता सबुबे समान रहिथाए ପରସ୍ପରକୁ ଛେଦ କରୁଥିବା ଏବଂ ସମାନ୍ତର ରେଖା ସମ୍ପର୍କିତ ସୂଚନା ଆଧାରରେ ତୁମେ କହିପାରିବ କି ଏଠାରେ ଦର୍ଶାଯାଇଥିବା କେଉଁ ଆକୃତିର ପ୍ରତିଚ୍ଛେଦିରେଖା ଓ ସମାନ୍ତର ରେଖା ଦର୍ଶାଯାଇଛି ଭିଡ଼ିଓକୁ ଅଟକେଇ ଚେଷ୍ଟା କରନ୍ତୁ ଠିକ୍ ଅଛି ମୁଁ କହିଦେଉଛି ଏଠାରେ ଯଦି ଏହି ଆକୃତିକୁ ଦେଖିବା ତେବେ ଏଥିରେ ରେଖାଗୁଡ଼ିକ ପରସ୍ପରକୁ ଛେଦ କରୁନାହାନ୍ତି ତେଣୁ ଏହି ଆକୃତିଗୁଡ଼ିକ ସମାନ୍ତର ଅଟନ୍ତି ଯେତେବେଳେ କି ଏହି ଆକୃତିଗୁଡ଼ିକରେ ରେଖାଗୁଡ଼ିକ ପରସ୍ପରକୁ ପ୍ରତିଛେଦ କରୁଛନ୍ତି ତେଣୁ ଏହି ଆକୃତିଗୁଡ଼ିକ ପ୍ରତିଛେଦୀ ରେଖା ଏବେ ଏହି ପ୍ରତିଛେଦୀ ରେଖାକୁ ଦେଖନ୍ତୁ ୟାଙ୍କ ମଧ୍ୟରେ ନବେ ଡିଗ୍ରୀ କୋଣ ଅର୍ଥାତ୍ ସମକୋଣ ରହିଛି ଏହି ପ୍ରତିଛେଦୀ ରେଖାଗୁଡ଼ିକ ପରସ୍ପର ପ୍ରତି ଲମ୍ବ ମାନେ ପରପେଣ୍ଡିକୁଲାର ଭାବରେ ରହିଛି যেপরিকি এঠারে এবি রেখা সিডি উপরে লম্ব ভ যা এপরিভাবে পারিবা তেবে আজি আমি প্রতিরদী রেখা ও সমান্তর রেখা বিষয়ের শিক্ষা কলে